ଗତକାଲି ବନ୍ଧମୁଣ୍ଡା ନିକଟରେ ଖରସ୍ରୋତା ନଦୀରେ ଯେଉଁ ଅଘଟଣ ଘଟିଥିଲା ତାହା ସମସ୍ତଙ୍କୁ ବ୍ୟଥିତ କରିଛି। ହୋଲି ଖେଳିସାରି ଗାଧୋଇବା ବେଳେ ଭାସିଯାଇ 6 ଜଣ ନିଖୋଜ ହୋଇଯାଇଥିଲେ ଏବଂ ଜଣେ ଉଦ୍ଧାର ହୋଇଥିଲେ। ବର୍ତ୍ତମାନ ସେ 6 ଜଣରୁ 3 ଜଣଙ୍କ ମୃତଦେହ ମିଳିସାରିଛି ଏବଂ ଏବେ ବି 3 ଜଣ ନିଖୋଜ ଅଛନ୍ତି ଏବଂ ଯେଉଁ ପିଲା ଉଦ୍ଧାର ହୋଇଥିଲେ ବର୍ତ୍ତମାନ ଆମେ ତାଙ୍କ ନିକଟରେ ରହିଛୁ। ସେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ସେଠୁ ଉଦ୍ଧାର ହୋଇକି ଆସୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା କ'ଣ କହିବି, କାଲିର ସେ ସିଚୁଏସନ୍ କିଭଳି ଥିଲା? କାଲି ସିଚୁଏସନ୍ ଭୟଙ୍କର ଥିଲା। କେତେ ଜଣ ଯାଇଥିଲ, ମାନେ କେଉଁ ପରିସ୍ଥିତିରେ ହୋଲି ଖେଳି ସାରିକି ଗାଧୋଇବାକୁ ଯାଇଥିଲ କି କ'ଣ ଟିକେ ଘଟଣାକ୍ରମ ପୁରା? ହୋଲି ଖେଳି ସାରି ଯାଇଥିଲୁ ଗାଧୋଇବା ପାଇଁ, ସେଠି ତାଙ୍କ ବାଲି ଗୋଡ଼ ଖସିଗଲା, ତାଙ୍କର ସେଠି ଖାଲ ଥିଲା, ତାପରେ ଭାସିଗଲେ ସେମାନେ। ମୁଁ ଯାଇଥିଲି ବଞ୍ଚିବା ପାଇଁ, ପହଁରା ଶିଖିଥିଲି, ଯାଇପାରିଲିନି ଯେ ପହଁରା ଶିଖିଥିଲି, ପହଁରିକି ଆଇଲି, ତାପରେ ମୋତେ ବତା ପକେଇ ନେଇକି ଆଇଲେ। କେତେବେଳେ ଆପଣ ଯେଉଁ ହୋଲି ଖେଳ ସାରିଲେ, କେତେବେଳେ କେତେବେଳେ ଗଲେ ଗାଧୋଇ, କେତେବେଳେ ଅଘଟଣ ଘଟିଲା ଟିକେ ପୁରା ଘଟଣା? ମୋବାଇଲରେ ଟାଇମ ତ ଦେଖିନି, ଆସିବାର 2ଟା ଖଣ୍ଡ ଆସିଲୁ, 1ଟା ଖଣ୍ଡରେ ଯାଇଥିଲୁ ଗାଧୋଇବା ପାଇଁ। ପ୍ରତିକ୍ରିୟା ଶୁଣୁଥିଲେ ଯଜାଦିଙ୍କର, କେତେ ଭୟଙ୍କର ଥିଲା କାଲିର ସେଇ ଘଟଣା, ସେ ନିଜ ଆଖିରେ ଦେଖିଛନ୍ତି ଏବଂ ସେଥିରୁ ଉଦ୍ଧାର ହୋଇକି ମଧ୍ୟ ଆସିଛନ୍ତି। ନିଜ ଆଖିରେ ସାଙ୍ଗମାନେ ବୁଡ଼ି ଯାଉଥିବାର ଦୃଶ୍ୟ ସେ ଦେଖିଛନ୍ତି ଏବଂ ଭୟଭୀତ ହୋଇପଡ଼ିଛନ୍ତି। ସେ ଭୟରେ ସେ ଠିକ୍ ସେ କଥା ମଧ୍ୟ କହିପାରୁନାହାନ୍ତି। ଯାଜପୁର କ୍ୟାମେରା ପର୍ସନ୍ ସୌମ୍ୟଙ୍କ ସହ ବିକ୍ରମ କିଶୋରୀ ସାହୁ, ନନ୍ଦୀଗୋଷ୍ଠୀ।